சீரியஸ்லி நான் டோட்டலி வேணா போறேனே மஸ்ட் ஏனே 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 ଦାମ ଲାଗି ଉପରେ ଏଇଟା ଏଇଟା ମ୍ୟାଚ୍ କରୁନି ତ ହଁ ଏଇ କଲର୍କୁ ଏଇ କଲର୍ ମ୍ୟାଚିଂ କରିବ ସେଇଟା ଟିକେ ଲାଗିବ ଏଥର ଟିକେ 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 ଲାଗିବ ସିଏ ତ ଏଇଟାକୁ ଲଗେଇଦେବୁ ଏଇଟା ଲଗେଇଦେବୁ ଟୋପିଟା ପିନ୍ଧିଦେବୁ ସେଇଟା ଉପରେ କ'ଣ ଧଳାଟା ଲଗେଇଛୁ ସେଇଟା ସେ ସାନ୍ତାକ୍ଲୋଜ୍ ପାଇଁ ଆସୁଥିଲା ନା ଆଉ ଏଇଟା ସାନ୍ତାକ୍ଲୋଜ୍ ଦାଢ଼ି କିଛି କିଛି ନାହିଁ ଏଇଟା ଭାରି ଅତି ଯାତ୍ରା ହେବ ଭଲ ଲାଗିବନି ତ ଏଇଟା କାଢ଼ିଦେବା ନହେଲେ କିଛି ନାହିଁ ପେଜ୍ଟା ପେଜ୍ ସବୁ ଯେତେବେଳେ ସେଇଟା ଲଗେଇନି ସେଇଟା ଲଗା ନା ଦାଢ଼ିଟା ଲଗା ତାପରେ ଆମେ ଦେଖିବାରି ଉଇଟା ଏଇ କଲର ଉଇଟା ଥାନ୍ତା ନା ମେକଅପ୍ ଶୁଣ ଯେତେବେଳେ ଦାଢ଼ି ଲଗେଇବ ଫାଷ୍ଟ କୋଡ୍ ମେକଅପ୍ଟାକୁ ଉଡ଼େଇ ଦେବ ତା ମାର୍ଶାଲ ଲୁଣି ଆଉ ତ କରିବୁ ନହେଲେ ସେ ମେକଅପ୍ରୁ ତାଡ଼ି ଆସେ ଦାଢ଼ି ଗୁଡ଼ାକ କାରଣ ଚମଡ଼ା ସହିତ ଲାଗିବା ଦରକାର ଇଏ କ'ଣ ଇଏ ଫାଷ୍ଟ କୋଟା ଆ ସହିତ ଲାଗିଗଲା କୁହନ୍ତୁ ପଇସା ଦେବନି ସେ କାହିଁକି ଦାଢ଼ି ଲଗେଇବା କହୁଛନ୍ତି ଯେ ଗେଟଅପ୍ ନେଉଛନ୍ତି ମୁଁ ସେଇଟା କରୁଛି ପଇସା ଦେବା ଏଇଟା ପଇସା ନବା ଦେବା ତ କିଛି ଏ ନାହିଁ ଜେଜେ ଅଲ୍ଟି ମୋତେ ପଇସା ଦେବେ ବଢିଆ ଲାଗିବ ନା ଆଉ ସେ ଗୋଟେ ଧଳା ଉଇଟା ମାରିବ ତମେ କାଚ ନାହିଁ ବୋଲେ କିଏ କହିବେ କାଚ ନାହିଁ କହିବେନି ଛାଡ଼ିଦେ ସେ ରହିହବେ ସେ ଯିବନି କିଛି ହ୍ୟାଲୋ ଖାଲି ପିନ୍ ଗୋଟେ ମାରିଦେ ନାଲି ଖାଇଲେ ବଢିଆ ନାଲି ଆପଣଟା ଦେଇଥିଲେ ଫାଷ୍ଟ ଫାଷ୍ଟ ଲାଗିବ ନାଲି ଆପଣ ନା ଏଇଟା ବ୍ଲାକ୍ରେ ବ୍ଲାକ୍ ରହିଯାଉଛି ନାଲି ଅଛି ଛୋଟ କଥା ନହେଲେ ଶୁଣୁ ଆଜି ମୁଁ ପିନ୍ଟା ମାରିଦେଇଛି କାଲି ବାନ୍ଧି ଦଉ ଫଟୋଟା କଣ ବାହାରିଲା ଫାଇନାଲି
କଣ ସେଇଟା ତ ସରିଲେ ଆଉ କଣଟା ଗୋଟେ ଗୋଲାପ ରଖିକି ଜେଜେ ଗୋଟେ ଗୋଲାପ ପକେଟ ରଖିକି ବାହା କରିବେ ଅଛି ଗଳି ବହିଲା ଲାଷ୍ଟ ଜେଜେ ମୁଁ ଦେଖି ଏଇଟା ଖୋଲିଦେଲା ପ୍ରଭୁ ବଢିଆ ଲାଗୁଛି ସିରିୟସଲି ଟୋଟାଲି ଜଣା ପଡ଼ୁନି ନା ମସ୍ତ।